ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ବେନ୍ତାଳପୁର ଗାଁରେ ଏକ ବିରଳ ପ୍ରଜାତିର ହଳଦିଆ ରଙ୍ଗର କଇଁଛ ଉଦ୍ଧାର କରାଯାଇଛି। ବେନ୍ତାଳପୁର ଗାଁର ଚାଷୀ ନିରାକାର ମହାନ୍ତି ବିଲରେ ହଳ କରୁଥିବା ସମୟରେ ଏକ ବିରଳ ପ୍ରଜାତିର କଇଁଛ ଧରିଥିଲେ। ଏହି ହଳଦିଆ ରଙ୍ଗର କଇଁଛକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିବାରୁ ନିରାକାର ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଏହି ବିରଳ କଇଁଛଟିକୁ ଉଦ୍ଧାର କରିଛନ୍ତି। ପରେ ଏହି କଇଁଛଟିକୁ ବୈତରଣୀ ନଦୀରେ ଛଡ଼ାଯିବ ବୋଲି ଚାନ୍ଦବାଲି ବନ ବିଭାଗର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ।